ପ୍ରଶ୍ନ, ମହାଭାରତର ରଚୟିତା କିଏ? ଉତ୍ତର, ମହର୍ଷି ବେଦବ୍ୟାସ। ପ୍ରଶ୍ନ, ମହାଭାରତରେ ମୁଖ୍ୟ ଯୁଦ୍ଧର ନାମ କ'ଣ ଥିଲା? ଉତ୍ତର, କୁରୁକ୍ଷେତ୍ର ଯୁଦ୍ଧ। ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧ କେତେ ଦିନ ଚାଲିଥିଲା? ଉତ୍ତର, 18 ଦିନ। ପ୍ରଶ୍ନ, ପାଣ୍ଡବମାନଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର, କୁନ୍ତି। ପ୍ରଶ୍ନ, କୌରବ ଓ ପାଣ୍ଡବମାନଙ୍କର ପିତାମହ କିଏ ଥିଲେ? ଉତ୍ତର, ଭୀଷ୍ମ। ପ୍ରଶ୍ନ, ମହାଭାରତରେ ପାଣ୍ଡବମାନଙ୍କର ଗୁରୁ କିଏ ଥିଲେ? ଉତ୍ତର, ଦ୍ରୋଣାଚାର୍ଯ୍ୟ। ପ୍ରଶ୍ନ, ଅର୍ଜୁନଙ୍କର ପ୍ରମୁଖ ଧନୁର ନାମ କ'ଣ ଥିଲା? ଉତ୍ତର, ଗାଣ୍ଡିବ। ପ୍ରଶ୍ନ, କୃଷ୍ଣ ମହାଭାରତରେ କାହାର ସାରଥୀ ଥିଲେ? ଉତ୍ତର, ଅର୍ଜୁନ। ପ୍ରଶ୍ନ, ମହାଭାରତରେ ଦ୍ରୌପଦୀ କାହାର ପତ୍ନୀ ଥିଲେ? ଉତ୍ତର, ପାଞ୍ଚ ପାଣ୍ଡବଙ୍କ ପତ୍ନୀ। ପ୍ରଶ୍ନ, କୌରବମାନଙ୍କର ମୁଖ୍ୟ ନେତା କିଏ ଥିଲେ? ଉତ୍ତର, ଦୁର୍ଯ୍ୟୋଧନ। ପ୍ରଶ୍ନ, ମହାଭାରତରେ କର୍ଣ୍ଣଙ୍କର ଜନ୍ମ ରହସ୍ୟ କ'ଣ ଥିଲା? ଉତ୍ତର, କର୍ଣ୍ଣ ଥିଲେ କୁନ୍ତୀଙ୍କ ପ୍ରଥମ ପୁତ୍ର, ସୂର୍ଯ୍ୟଦେବଙ୍କଠାରୁ ଜନ୍ମିତ। ପ୍ରଶ୍ନ, ଭୀଷ୍ମଙ୍କୁ କେଉଁ ବର ମିଳିଥିଲା? ଉତ୍ତର, ଇଚ୍ଛାମୃତ୍ୟୁ ବର, ନିଜ ଇଚ୍ଛାରେ ମୃତ୍ୟୁ ବାଛିବାର ବର। ପ୍ରଶ୍ନ, ମହାଭାରତରେ ଗୀତାର ଉପଦେଶ କିଏ କାହାକୁ ଦେଇଥିଲେ? ଉତ୍ତର, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ପ୍ରଶ୍ନ, ପାଣ୍ଡବମାନେ କେଉଁ ସହରରେ ଅଜଣାବାସ କାଟିଥିଲେ? ଉତ୍ତର, ବିରାଟ ନଗର। ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ଗାନ୍ଧାରୀ। ପ୍ରଶ୍ନ, ମହାଭାରତରେ ଅଭିମନ୍ୟୁ କାହାର ପୁତ୍ର ଥିଲେ? ଉତ୍ତର, ଅର୍ଜୁନ ଓ ସୁଭଦ୍ରାଙ୍କ ପୁତ୍ର। ପ୍ରଶ୍ନ, କୌରବମାନଙ୍କୁ ପାଣ୍ଡବମାନେ କେଉଁ ଖେଳରେ ହରାଇଥିଲେ, ଯାହା ବନବାସର କାରଣ ହୋଇଥିଲା? ଉତ୍ତର, ଦ୍ୟୁତ କ୍ରୀଡ଼ା, ଜୁଆ ଖେଳ। ପ୍ରଶ୍ନ, ମହାଭାରତରେ ଶକୁନି କାହାର ମାମୁଁ ଥିଲେ? ଉତ୍ତର, ଦୁର୍ଯ୍ୟୋଧନ। ପ୍ରଶ୍ନ, ପାଣ୍ଡବମାନଙ୍କୁ କେଉଁ ରାଜ୍ୟ ଦିଆଯାଇଥିଲା, ଯାହା ସେମାନେ ନିର୍ମାଣ କରିଥିଲେ? ଉତ୍ତର, ଇନ୍ଦ୍ରପ୍ରସ୍ଥ। ପ୍ରଶ୍ନ, ମହାଭାରତରେ ଏକଲବ୍ୟ କାହାର ଶିଷ୍ୟ ହେବାକୁ ଚାହିଁଥିଲେ? ଉତ୍ତର, ଦ୍ରୋଣାଚାର୍ଯ୍ୟ।